କେଉଁଥିପାଇଁ ଥାନାକୁ ଆସିଥିଲି, ଯେଉଁ ଦୀପିକା ଆମକୁ ହଇରାଣ କରୁଛି, ଘରକୁ କବାଟ ଖୋଲୁନି, କବାଟ ଛାଡ଼ୁନି, ସେଇଟା ପାଇଁ ଆସିଥିଲୁ ଆମେ, ସାର୍ଙ୍କୁ ଜଣେଇକି ଗଲୁ। ସେ ତ ଦିନକୁ ଗୋଟେ ଏତଲା ଦେଉଛି ଆଉ, ଥିଲେ ଦେଉଛି ନଥିଲେ ଦେଉଛି। ସେ ବିଷୟରେ କିଛି ପଚାରିନି ମୁଁ, ତାଙ୍କ କଥା କିଛି ବୁଝିନି, ଆମେ ଖାଲି ଆସିଥିଲୁ କ'ଣ, ସେ ଆମକୁ ରାସ୍ତା ଛାଡ଼ୁନି। କାଲି ରାତି ଯାକ ଦିନ ଯାକ ଆମ ଶାଶୁ ବାହାରେ ରଖିଥିଲା, ପଡ଼ିଶାରେ ଥିଲେ, ପଡ଼ିଶାରୁ ଯାଇ ଯଦି ଆମ ଶାଶୁ ରହିଲେନି କି, ଇଏ ଦୀପିକା ତାର ଚାକର ପିଲା ଯାଇକି ତାକୁ ଧମକଉଛନ୍ତି, କାହିଁକି ତାଙ୍କୁ ହେଲ୍ପ କରୁଛ, କାହିଁକି କ'ଣ କରୁଛ ବୋଲି ଧମକଉଛନ୍ତି। ସେ ଡରିକି ସେ କହିଲା ଆଉ ମୁଁ ହେଲ୍ପ ତୁମକୁ କରିପାରିନି ବୋଲି କହିଲା। ସେମିତି ଆଗା ସେ ସମସ୍ତଙ୍କୁ ହଇରାଣ କରିକି ଦିନ ରାତି ବସିଛି ସେଇଠି, ଆମକୁ ଘରକୁ ଛାଡ଼ିବାକୁ ଯିବାକୁ ଆସିବା ରାସ୍ତା ଛାଡ଼ିକି ବସିବାକୁ ତାକୁ ଆପଣମାନଙ୍କ ଥ୍ରୁରୁ ବି କହୁଛି। ମା ଏବେ ତୁମେ କ'ଣ ଚାହୁଁଛ ନା ସମାଧାନଟା ହବ ନା ତୁମେ କ'ଣ ଚାହୁଁଛ କ'ଣ କୁହ? ସମାଧାନ ହବ କ'ଣ? ସମାଧାନ ହବ, ସମାଧାନ କୋର୍ଟ ଯାହା ଆସିବ ତାହା ସମାଧାନ ହବ। ଆଜ୍ଞା ଦେଖନ୍ତୁ, ଆପଣ ନ୍ୟାୟିକ ପ୍ରକ୍ରିୟାରେ ଲଢ଼ୁଛନ୍ତି ଦୁଇଙ୍କ ପକ୍ଷରୁ, କିନ୍ତୁ କୋର୍ଟରେ ରାୟ ନ ଆସୁଣୁ ଏମିତି ସବୁବେଳେ ଯୁକ୍ତିତର୍କ ଲାଗିବା ସଭ୍ୟ ସମାଜରେ ଏଗୁଡ଼ା। ଶୁଣନ୍ତୁ ସାର୍, ଗୋଟେ ଝିଅଟା ଆସି ମୋ ପାହାଚରେ ବସିଛି, ମୁଁ ଯାଇ କାହା ପାହାଚରେ ବସିନି। ସିଏ ଯେଉଁ ପାଲ ବାନ୍ଧିଛି, ଆପଣ ଖାଲି ଟିକେ ଆପଣ ଥ୍ରୁରୁ ଖାଲି ପାଲଟା ପୁରା ଦେଖାନ୍ତୁ, ଡୋର୍ଟା ଖୋଲିଲେ ସେ ଚିରିବ ନା ନାହିଁ। ସେ ଚବିଶ ଘଣ୍ଟା ପାଲ ଚିରିଦେଲା ବୋଲି ଗୋଟେ ଗୋଟେ କେସ୍ ଦେଉଛି। ସେ ପାଲଟା ସେମିତି ବାନ୍ଧିଲେ ଚିରିବ ନା ନାହିଁ? ମୁଁ ଯଦି ଅନ୍ୟ ଜାଗାରେ ସେ ପାଲଟା ବାନ୍ଧି ସେମିତି ଆଗା ଚିରିବ? ସେ ତାକୁ ଇଚ୍ଛା ଅଛି ସେ ପାହାଚ ତଳେ ଟେଣ୍ଟ ମାରିକି ବସୁ, କିଛି ଅବଜେକ୍ସନ୍ ନାହିଁ। ଆଉ ଘର ଭିତରେ ବାନ୍ଧିକି, ଘର ଭିତରେ ବାଉଁଶ ଯାହା ପଶେଇକିରି ଘର ପୁରା ଭାଙ୍ଗି ସାରିଲାଣି ସେ, ସୋ ଗ୍ରିଲ୍ ଭିତରେ ପଶେଇ ଗ୍ରିଲ୍ ଭିତରେ ସୋ ଆମର ପାରା କ'ଣ ସେଟା କହୁଛନ୍ତି ପାରାଫୁଟ୍ଗୁଡ଼ା ଭାଙ୍ଗି ସାରିଲାଣି। ଆଉ ଘର କ୍ଲିନ୍ କଲେ କ୍ଲିନ୍ କଲା ବୋଲି କହୁଛି, ଆଉ ଦୁଇ ମାସେ ହେଲା ଆମେ ବାହାରେ ଥିଲୁ, ମୁଁ ଘର ଆଜି କ୍ଲିନ୍ କଲି, ସେଇଟାକୁ ବି ତାକୁ ଅବଜେକ୍ସନ୍। ମା ଆମେ କ'ଣ କହିବା, ଦୀର୍ଘ 65-66 ଦିନ ହେଲାଣି ସେ ବସିଛି, ଆପଣମାନେ କେତେ ହଇରାଣ ହେଉଛନ୍ତି, ଆଉ ଆପଣ ଏଇ ଘଟଣା ନେଇ କ'ଣ କହିବେ? ଆମେ ଏବେ ହଇରାଣ ହେଉନୁ ତ, ଏବେ ତ ଏଇଟା ହଇରାଣ ହେଉଛୁ, ଆପଣ ଆମ ଥ୍ରୁରୁ ଆସିଲା, ମୁଁ 3 ବର୍ଷ ହେଲା ହଇରାଣ ହେଉଛି। କ'ଣ କେମିତି ହଇରାଣ ହେଉଛନ୍ତି? ମୋ ପିଲା ଯେଉଁ ଦିନରୁ ରେପ୍ କେସ୍ କରିକି ସେ ଆରେଷ୍ଟ କରେଇଲା ସେଦିନଠୁ ଆମେ ହଇରାଣ ହେଉଛୁ, ଆଜି ଆପଣଙ୍କର ଲୋକମାନଙ୍କ ପାଖକୁ ଆସିଲା। ମ୍ୟାଡ଼ାମ୍, ଗୋଟେ ଗୋଟେ ଦୀପିକା ଦିନେଶଙ୍କ ଭିତରେ ଦିନେଶଙ୍କର କିଛି ତ୍ରୁଟି ଆପଣ ଦେଖୁଛନ୍ତି ନା କ'ଣ? ସେ ତ ରେପେଷ୍ଟ ନା, ଦିନେଶ ହେଲା ରେପେଷ୍ଟ, ଆଉ ସେ ଯାହା ରେପେଷ୍ଟ ହେଲେ ତା ବୁଝିବ, ସେ କୋର୍ଟ ବୁଝିବ। ଇଏ ଦିନେଶ ଭୁବନେଶ୍ୱରରେ ଅଛି, ଆପଣମାନଙ୍କୁ କାଲିଠୁ ହିଁ କହୁଛି ସେ ଭୁବନେଶ୍ୱରରେ ଅଛି। ଯୋଗାଯୋଗ କେବେ ତା ଇଚ୍ଛା ହେଲେ ସେ କଲ୍ କରୁଛନ୍ତି ନଥିଲେ ନା? ଆପଣ ଏ ବିଷୟରେ ପଚାରୁଛନ୍ତି ଦିନେଶକୁ କ'ଣ ଘଟଣା ଥିଲା କ'ଣ କେତେ ଦୂର? ସେ ଯାହା ହେବ କୋର୍ଟରେ ହିଁ ଆପଣମାନଙ୍କୁ ବାଇଟ୍ ଦେଇଥିଲା। ଶୁଣନ୍ତୁ ଶୁଣନ୍ତୁ, ଆମେ କାଲି ଆସିନୁ, ଶନିବାର ଦିନ ଆମେ ଆସିଲୁ, ଶନିବାର ଦିନ ଯେତେବେଳେ ଆମେ ଆସିଲୁ, ଆସିକି ସିଏ ନଥିଲା, ତା ଚାକର ପିଲା ସାଇଟ୍ କଲା, ଆମେ ଗଲୁ ଆସିଲୁ ସବୁ ହେଇଗଲା। ଆମେ ଆସିଲା ବେଳକୁ ସେ ଦୀପିକା ଥିଲା, ସିଏ ବି କିଛି କହିନି, ଆମେ ଆରାମସେ ଆସିଲୁ। ଆସିଲା ପରେ ଯେତେବେଳେ ଆମେ ଆସିଛୁ ରାତିରେ ସେ ତାର୍ପଲ୍ ପକେଇକିରି ତା ଚାକର ପିଲା ଚାବି ପକେଇଛି, ମୋ ମୋବାଇଲରେ ଆମର ଫୁଟେଜ୍ରେ ଅଛି, ସିସିଟିଭି ଫୁଟେଜ୍ରେ ଅଛି, ହଁ ଅଛି। ତା ଇଏ ବାହାରେ ଠିଆ ହେଇଛି, ସେ ଲୁଚି ଲୁଚି ତାର୍ପଲ୍ ଭିତରେ ବୁଲି ବୁଲି ସେ ଗଳେଇକି ଚାବି ପକେଇଛି। ସିଏ କହୁଛି ମୁଁ ପକେଇନି ବୋଲି କହୁଛି, ଆମର ପୁଣି ଚାକରାଣୀ ପୁଣି 2000 ଟଙ୍କା ବାକି ଦେଇଥିଲୁ ଯେ, ସେ ପୁଣି ଆସି ପକେଇଦେଲା। ଚାକରାଣୀ ଡାକି ପଚାର, ସେ କହିବ ତ କେଉଁଟା ହେଲେ? ହଁ, କୋର୍ଟ ଯାହା ଛିଡ଼ିବ ଆମେ ରାୟକୁ ଅପେକ୍ଷା କରୁଛୁ। ମା ଗୋଟିଏ ପଟେ ସେ କହୁଛି ମୁଁ ପିଲାର ବାପାର ପରିଚୟ ପାଇଁ ଦାବି କରୁଛି, ଏପଟେ ଆପଣମାନେ ବହୁ ଭାବେ ସ୍ୱୀକାର କରିବେ ବା ନ କରିବେ ସେ ଆପଣଙ୍କ କଥା, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ସାର୍, କୋର୍ଟରେ ସିନା ଯାହା ହେବ, ବାପାର ପରିଚୟ ମିଳିବ କି ମାଆର ପରିଚୟ ମିଳିବ କି କାହାର ପରିଚୟ ମିଳିବ, ମୁଁ ଏଇଠି କ'ଣ କୋର୍ଟ ନା ମୁଁ ଜଜ୍ ନା ମୁଁ DNA ଟେଷ୍ଟ କରିକି ମୁଁ ଡକ୍ଟର, ମୁଁ ତ କିଛି ନାହିଁ ନା। ଆପଣ ଆହ୍ୱାନ କରିବେ କୋର୍ଟର ପ୍ରକ୍ରିୟାକୁ ହିଁ? ହଁ, ମୋତେ କୋର୍ଟର ରାୟ ଯାହା ମିଳିବ ମୁଁ ତାହାକୁ ଆକ୍ସେପ୍ଟ କରିବି। ଆଉ ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ସିଏ ଯେ ଆପଣଙ୍କ ଥ୍ରୁରେ କହୁଛି ଯେ କେସ୍ ଅଛି, 30 ତାରିଖର କେସ୍ ଅଛି, 4 ତାରିଖର କେସ୍ ଅଛି, ଯେଉଁ ଡେଟ୍ ଯାହା କହୁନି କି ସେଇଟା କେସ୍ରେ ଏଇଟାକୁ ସେଇଟାକୁ ଲିଙ୍କ୍ ନାହିଁ କି ତା'ର DNA ରିପୋର୍ଟ ଆସିବାର ଲିଙ୍କ୍ ନାହିଁ, ସିଏ ଦିନେଶର ବେଲ୍ କ୍ୟାନସଲ୍ ପାଇଁ ପକେଇଛି। ହଁ, ଟଙ୍କା ତ ସିଏ ମୋତେ ଯେଉଁଥିରେ ଘରେ ପଶିଥିଲା ମୋତେ କହିଲା କି 3 କୋଟି ଗୋଟେ ଘର ଦେବ, ନ ଦେବ ମାନେ ତୁମ ଇଜ୍ଜତ ମହତ ଧଜିଆ ଉଡ଼େଇଦେବି ବୋଲି କହିଥିଲା। ସେତିକି ହେଉନି, ତାଠୁ ବଳଗା ହେଉଛି, ଆମ ପାଖରେ 3 କୋଟି, ଏତେ ପଇସା ଆମ ପାଖରେ ନାହିଁ, ଆମେ ଦେଇପାରୁନୁ। ଆମ ଅଗଷ୍ଟ 2ରେ ଆମ ଘର ଭିତରେ
ପଶିଥିଲେ ଏମିତିକା 3 କୋଟି ଘର ଦିଅ, ମୁଁ ଏ କେସ୍ଟା ଓହର ଯିବି, ନଥିଲେ ତମ ଧ୍ୱଜ ଉଡ଼େଇଦେବି। ମା ଆପଣଙ୍କ ଘରେ ବୟସ୍କ ନାଗରିକ ଅଛନ୍ତି, ଏଭଳି ସମୟରେ ହଇରାଣ ହେଉଛନ୍ତି, ଆପଣ ଏ ନେଇ ପ୍ରଶାସନକୁ କିଛି ଅପିଲ୍ କଲେଣି? ଆପଣଙ୍କ ଘରେ ବୟସ୍କ ନାଗରିକ ଅଛନ୍ତି, ମା ଅଛନ୍ତି, ଜେଜେମା ଅଛନ୍ତି, ଜେଜେବାପା ଅଛନ୍ତି, ଏଭଳି ସମୟରେ ଏଭଳି ଯେଉଁ ଘଟଣା ଘଟୁଛି, ଏ ନେଇ ଆପଣ କିଛି ଅପିଲ୍ କରିବେ ପ୍ରଶାସନ ନିକଟରେ? ପ୍ରଶାସନକୁ ମୁଁ ଯଦି ମୋତେ ଟିକେ ହେଲ୍ପ କରନ୍ତେ ଭଲ ଥାନ୍ତା। ମୋର 82 ବର୍ଷର ଶ୍ୱଶୁର, 71 ବର୍ଷର ଶାଶୁ ଅଛନ୍ତି, ତାଙ୍କେ 2 ଜଣ ଚାଲି ପାଉ କଷ୍ଟ। ସିଏ ଗୋଟେ କେସ୍ ଏବେ ବି ଆମ ଶାଶୁଶ୍ୱଶୁର ନାଁରେ ଗୋଟେ କେସ୍ ଦେଇଛି, ମାନେ କାଲି ତାଙ୍କ ଘରକୁ ତାଙ୍କେ କାହିଁକି ଗଲେ ମାନେ କେସ୍ ଦେଉଛି। ଆମେ ଘରେ ରହିଲେ କେସ୍, ଆମେ ଘରୁ ବାହାରକୁ ଗଲେ କେସ୍, ଘରୁ ଯଦି ସାର୍ ଘରକୁ ଆସୁଛନ୍ତି, ଆମେ ତ ଘର ଛାବି ପକେଇ ଯାଇଛୁ, ମାନେ ଆସିକି ଦେଖିବୁ ହିଁ ଦେଖିବୁ ବାଧ୍ୟ। ଆସିଲେ କହୁଛି ସାର୍ ତାକୁ ଡାକିଲେ, ଲଡ଼ୁ ମାଗିଲେ। ଆରେ ସାର୍ ତତେ ଡାକିଲେ ଲଡ଼ୁ ମାଗିଲେ, ତୁ ସେ ଏତେ ଖରାପ ଲୋକ ଫ୍ୟାମିଲି ଆଗରେ କ'ଣ ବି ବସିଛୁ? ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି, ଓକେ ମ୍ୟାମ୍।